ଯେତେବେଳେ କମ୍ ଟାଇମ୍ରେ ରୋଷେଇ ସାରିବାର ଥିବ ଆଉ ଜବକି ଇଣ୍ଡକ୍ସନ୍ କାମ ଦେଉନଥିବ, କାହିଁକିନା ଲାଇନ୍ କଟିଯାଇଛି, ତ ସେତେବେଳେ ଏଇ 3 ଟିକିଆ ଗ୍ୟାସ୍ଟା ଆମର ବହୁତ କାମରେ ଲାଗେ। ତ ସେପଟେ ଛୁଇଁ ଆଳୁକୁ କାଟିକିନା ମୁଁ ଟିକେ ଲୁଣ ହଳଦୀ ଦେଇକିନା ସିଝେଇବାକୁ ବସେଇଦେଲି। ତ ଏପଟେ ଭାତ ବସେଇଛି ଆଉ ଦେଶୀ କାଙ୍କଡ଼ ଆସିଲା, ତାକୁ ଗୋଲ ଗୋଲ କାଟିକି ଆଳୁ ସହିତ ଏଇଠି ତେଲରେ ଟିକେ ଫୁଟଣ ଦେଇକି, ପିଆଜ ଦେଇକିନା ତାକୁ ଭାଜିବା ପାଇଁକିନା ଛାଡ଼ିଦେଲି, ଘୋଡ଼େଇ ଦେଲି। ତାପରେ ଗୋଳେଇ ଗୋଳା ଦେଇକିନା, ତ ସେପଟେ ମୋର ଛୁଇଁଟା ଦେଖିଲା ବେଳକୁ ସିଝି ଯାଇଛି। ତ ତା ପାଣି ତକ ମୁଁ କାଢ଼ିଦେଲି। କାଢ଼ି ଦେଇକିନା ଏଠିରେ ଅଦା ରସୁଣ ପେଷ୍ଟ 1 ଚାମଚ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ବେସନ 1 ଚାମଚ। ହଳଦୀ ଦେଇନି, ଯେହେତୁ ହଳଦୀ ସିଝିଲା ବେଳେ ଦେଇ ଦେଇଥିଲି। ତ ଭାତ ମୋର ହେଇଗଲା। ତାକୁ ଗାଳି ଦେଇ ସାରିକିନା ଏଠି ତାବା ବସେଇଦେଲି। ସେଥିରେ ଟିକେ ସୋରିଷ ତେଲ ଦେଇକିନା, ସୋରିଷ ଫୁଟେଇ ଦେଇକି ବାସ୍ ଛୁଇଁକୁ ଗୋଳେଇକି ଭାଜିଦେଲି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ତ ଏଇ ମୋର ଭେଜ୍ ଥାଳିଟା ରେଡ଼ି ହେଇଗଲା। ଖାଇକି ଆତ୍ମା ଶାନ୍ତି।